କୁଆଡ଼େ ଗଲୁ ବା କୁଆଡ଼େ ଗଲୁ ବା କ'ଣ ମରିବୁ ନା କ'ଣ ବା ମରିଗଲେଣି ସମସ୍ତେ କେହି ଗୋଟା ଘରେ ଦେଖା ନାହାନ୍ତି କୁଆଡ଼େ ଗଲ ବା ହଁ ହଁ ଏଇଠି ଏଇଠି ହଁ ଏଇଠି ଆସୁନା ଆସ କ'ଣ ହେଲା କହୁନା କୁହ କ'ଣ ରୋଷେଇ କରିଛ ବା ଆଜି ଚିକେନ ବାସୁଛି କ'ଣ ରୋଷେଇ କରିଛ ବା ଏ ପୁଅ କାନ୍ଦୁଛି ଡାଲି କରିଥିଲି ପୁଅ କାନ୍ଦୁଛି ଖାଇବା ପାଇଁ ତାଟିଏ ଆଣିଛି ଟିକେ ତରକାରୀ ଟିକେ ଦବୁ ଯଦି ସେ ପିଲାଟା ଖାଆନ୍ତା ଟିକେ ଆମର ଲୋଭ ନାହିଁ ସେଇ ପିଲାଟା ଟିକେ ଖାଇବ ଟିକେ ଖାଉନି ଅରୁଚୁଛି ଆଉ ଖାଇଲ ଦେଇ ହେଇଥିଲା ଚିକେନ ତରକାରୀ ହେଇଥିଲା ଟିକେ ସିଆଡ଼ୁ ଯାଇଛି ତ ବିଲେଇ ଆସି ନହେଲେ ଦେଇଥାନ୍ତି ବିଲେଇ ସବୁ ଖାଇଗଲା ନା କ'ଣ ବା ଏବେ କଢ଼େଇ ଧୋଇକି ଆଣିଲି ଆଉ ନାହିଁ ହେଇଥିଲା ମୋ ଭାଇ ଯାଇଥିଲେ ସକାଳୁ ଆଣିଥିଲି ଚିକେନ ଅଧ କେଜି ଆଣିଥିଲି ପୁଅଟା କାନ୍ଦୁଥିଲା ଆଣିଥିଲି ସିଆଡ଼ୁ ଟିକେ ଯାଇଛି ସବୁ ବିଲେଇ ଖାଇଯାଇଛି ମୁଁ ଖାଏ କ'ଣ ମରିବା ପାଇଁ ଯାଇଥିଲୁ ନା କ'ଣ ଏଇ ଆଳୁ ଚକୁଡ଼ା ଏବେ କରିବି ମୁଁ ଖାଇବି ତମ ଭାଇ ଖାଇବେ ଡାଲି ଟିକେ ଯଦି ହବ ଯଦି ଡାଲି ଟିକେ ନହେଲେ ଦିଅ ସବୁ ରଖିଦେବ କିଛି ଦେବନି ଆଣିଲ ଆମର ଡାଲି ହେବନି ଚିକେନ ଆଗରୁ କରିଥିଲି ଆଉ ତୁ ତ ତରକାରୀ ଦେଲୁନି ମୁଁ ସେଇ ଡାଲି ନଗେଇ ଗୋଳେଇ ଗାଳି ଖାଇବୁ ଭାଇର ମୋର ଆଉ ପୁଅର ଆଉ କେଉଁଠି ହବ ଆଉ ନହେଲେ ମୁଁ ଯାଉଛି ତମର ତ ହେଲାନି ଆଉ ଯାଉଛି ଏମିତି ସବୁବେଳେ ପଳେଇ ଯାଉଛି ନେବା ପାଇଁ ମାଗିବା ପାଇଁ ଚିକେନ ମାଛ କରି ମରିବ କବାଟ ଦେଇକି ଭିତରେ ଖାଇବ ସେ ଟିକେ ଦେବନି ଯେମିତି ମୁଁ ତାଙ୍କୁ ଯେମିତି ଚିକେନ ମାଛ ହବ ଟିକେ କବାଟ ପାଖକୁ ଯିବି ଜମା କବାଟ ଖୋଲିବିନି ଆମର ଯେମିତି ହବ ଏମିତି ବାସ୍ନା ଶୁଣିବ ଟୁଙ୍ଗିନି ପଳେଇ ଆସିବ ଚିକେନ ଦିଏନି ତରକାରୀ ଟିକେ ଦିଏନି ଏମିତି ମାଇକି ନା